ଆମେ ପହଞ୍ଚିଥିଲୁ ଡାହାଣହତା ପଞ୍ଚାୟତରେ, ଯେଉଁ ପଞ୍ଚାୟତରେ ମା ମଙ୍ଗଳାଙ୍କ ପୀଠ ବିରାଜମାନ। ଏହି ପଞ୍ଚାୟତଟି ରାଜନୈତିକ ଦୃଷ୍ଟିକୋଣରୁ ଶାସକ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ, ଯେଉଁ ପଞ୍ଚାୟତରେ ଶାସକ ଦଳର ବ୍ଲକ ସଭାପତି ଅଜୟ କୁମାର ମହାନ୍ତିଙ୍କ ପତ୍ନୀ ପଦ୍ମାବତୀ ବିଶ୍ୱାଳ ସରପଞ୍ଚ ପଦ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଚଳଚଞ୍ଚଳ ପାଣିପାଗ ମଧ୍ୟରେ ଏଠାରେ ଆମେ ଦେଖିବାକୁ ପାଇଲୁ, ସୂର୍ଯ୍ୟ ତେଜରେ ବିରୋଧୀ ପ୍ରାର୍ଥୀ ପୁରା ଘାଇଲା। ଏକପାଖିଆ ଭାବେ ଶାସକ ଦଳ ପ୍ରାର୍ଥିନୀ ପଦ୍ମାବତୀ ବିଶ୍ୱାଳଙ୍କ ସପକ୍ଷରେ ବହୁଛି ହାୱା। ପଦ୍ମାବତୀଙ୍କ ପାଇଁ ମହିଳାମାନେ ଦଳ ଦଳ ହୋଇ ଭୋଟ ପ୍ରଚାର କରିବାକୁ ଘରକୁ ଘର ବୁଲୁଥିବାର ଦେଖିବାକୁ ପାଇଥିଲୁ। ଆପଣ ପରିଚୟ? ନମସ୍କାର, ମୋର ନାଁ ପଦ୍ମାବତୀ ବିଶ୍ୱାଳ, ଡାହାଣୀହଟା ସରପଞ୍ଚ, ଡାହାଣୀହଟା ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ଆପଣ ସରପଞ୍ଚ, ବିଜୁ ଜନତା ଦଳର ସରପଞ୍ଚ ସମର୍ଥନରେ ସରପଞ୍ଚ ଛିଡ଼ା ହେଇଛନ୍ତି। ଆଜ୍ଞା। ଆପଣ କ'ଣ ଲକ୍ଷ୍ୟ ରଖିଛନ୍ତି? ପଞ୍ଚାୟତରେ ଲୋକଙ୍କୁ କ'ଣ ବାର୍ତ୍ତା ଦେଇକି ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି? ଲୋକଙ୍କର ଯେଉଁଟା ଅସୁବିଧା ସବୁ, କାହାର ଘର ନାହିଁ, କାହାର ଭତ୍ତା ହେଇନି, ସବୁ ପ୍ରକାର ସୁବିଧା କରିବା ପାଇଁ ଆମେ ସେଇ ବାର୍ତ୍ତା ଦେଇକି ଭୋଟ ଭିକ୍ଷା କରୁଛୁ। କେଉଁ ଚିହ୍ନରେ ଆପଣ ଲଢ଼ୁଛନ୍ତି? ସୂର୍ଯ୍ୟ ଚିହ୍ନର। ଶେଷରେ କ'ଣ କହିବେ ପଞ୍ଚାୟତବାସୀଙ୍କୁ? ଶେଷରେ କହୁଛି, ମୋତେ ଅଧିକ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ଆପଣ ପରିଚୟ ଟିକେ? ମୁଁ ସସ୍ମିତା ଜେନା, ମୁଁ ସମିତି ସଭ୍ୟ, ବିଜେଡ଼ି ପ୍ରାର୍ଥୀ, ସମିତି ସଭ୍ୟ ପ୍ରାର୍ଥୀ। ଆପଣ ସମିତି ସଭ୍ୟ ଭାବେ ଲଢ଼ୁଛନ୍ତି ଡାଣତା ପଞ୍ଚାୟତ? ଆଜ୍ଞା। ଆପଣ ଯେଉଁ ଲୋକଙ୍କୁ ସମିତି ସଭା, ଆପଣଙ୍କୁ ଲୋକ ଯେଉଁ ଭୋଟ ଦେବେ, ଆପଣ କ'ଣ ଲୋକଙ୍କୁ ସେ ପ୍ରତିଶ୍ରୁତି ଦେଉଛନ୍ତି ଭୋଟ ଦେବେ ଆପଣଙ୍କୁ? ଲୋକମାନଙ୍କର ସୁଖ ଦୁଃଖର ସାଥୀ ହୋଇ କାମ କରିବା ପାଇଁ ଉଦ୍ଦେଶ୍ୟ, ଆଉ ଲୋକମାନଙ୍କର ଅସୁବିଧା ଦୂର କରିବା ପାଇଁ, ଘର ଦ୍ୱାର ନାହିଁ, ରାସ୍ତା ନାହିଁ, ସବୁ ସୁବିଧା କରିବା ପାଇଁ ଲୋକମାନେ ଚେଷ୍ଟା କରିବେ। ତାହେଲେ ଆପଣ ଶେଷରେ କ'ଣ କହିବେ ପଞ୍ଚାୟତ? ମୋତେ ଟୁଲ୍ ଚିହ୍ନରେ ଭୋଟ ଦେଇ ଲୋକମାନେ ଜୟଯୁକ୍ତ କରିବେ। ଚାଲିଲୁ ଶଙ୍ଖ, ସୂର୍ଯ୍ୟ, ଟୁଲ୍। ଆଜ୍ଞା, ଆସିଲି।